ନା ମୋ ସାଇଲା ଅଳତା ଲଗେଇବା। ଏଇଠି ବସ, ଏଇଠି ବସ, ଏଇଟା ନା Rosera. Udah pakai pura na? Saira? Saira? ଝିଅର ମେହେନ୍ଦି ଅଳତା ପାଉଁଜି ସବୁ ହେଇଛି, ଆଖି ନାଲ ହେଇଛି। ଆସ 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 ଆସ, ସେ ତାକୁ ତାକୁ କେମିତି ଏମିତି କରୁଛୁ? ଦେଖ ସାଇରା, ଆମେ ଚାଲିଲେ ମାମୁଁ ଘରକୁ, ଅଜା ଘରକୁ ବୁଲି ଯିବା ରଜ କରି। Hi, what can I... चिकी चिकी to full Nokra. Bhindara is 34 hours from your road. Direction to full Nokra. Pulnakhara is 20 minutes from your location by car in light traffic. ବୁଲୁଛୁ ସାରା ବୁଲୁଛୁ? ସେଇଠି ପିଣ୍ଡାରେ ଛାଡ଼ିଦେ, ସେ ଉଠିକି ପଳେଇବ ସିଡ଼ିରେ। ତାର ସେପଟକୁ ମନ ହବ, ଏପଟେ ବାହାର ଦେଖିଲା ପରେ ଚଢ଼ ଚଢ଼, ନିଜେ ନିଜେ ଗୋଡ଼ ଟେକି ଦେବ। ଚଲ बसिबा अवश्य नहीं बुझिनु अय्यो अय्यो बसिबा रे बसिबा। ସୁଧି ସରୁ ବାଲାଟା ଦେଲା ତ? ଇଆଡ଼ୁ ସରୁ ନାହିଁ, ଖୋଲା ବାଲା ନାହିଁ, ଖୋଲା ବାଲାଟା ଇଆଡ଼ୁ ସରୁ ଥିବ ଦେଲ, ଖୋଲା ବାଲାଟା ଦେ। କଣା ଅଛି ବଳି ଦେଖି, ଏଇଟା ଫାଟିଛି। ଏଇଟା ଦିଅ, ଏଇଟା ଦିଅ, ଏଇଟା ଅଧା କିଲୋ ଦିଅ। किसमिस टिके
ନଡ଼ିଆ କେତେ ପକେଇଲ? ନାଇଁ ରଜ ପାଇଁ କମେଇ ଦେଇଛ। ଚାଲ ୟାକୁ ନେଇଯିବା। ଶାଢ଼ୀଟା ଆଣିଥିଲି, ଶାଢ଼ୀ କାମ ଆଉ ହେଇପାରିବନି। ଶାଢ଼ୀ ଦୋକାନ ବନ୍ଦ ଅଛି। ଚାଲ ଆଉ କ'ଣ କ'ଣ ନେବାର ଥିଲା, ଚେରି ଫେରି ଯାଉଛି। ଯିବି ଆକାଶ ପାଇଁ, ମୋ ପାଇଁ ଟିକେ ପେଷ୍ଟ୍ରି ନେଇଯିବି। ଏଇଠୁ ଗୋଟେ ଗୋଟେ ଆଉ ଏଇଠୁ ଗୋଟେ ପାର୍ସଲ କରିଦେବ। ଏଇଠୁ ଗୋଟେ ଏଇଠୁ ଗୋଟେ ସେ କଥା କହୁନି। ବଟରସ୍କଚ୍ ଗୋଟେ ଗୋଟେ କଲର ଏଇଟା କେତେ ଅଛି? ଏଇଟା ହ୍ୟାଲୋ ଆଉ ଗୋଟେ ହ୍ୱାଇଟ୍ ପିଙ୍କ୍ ରହୁଛି ପଠେଇଲ। ବାପା ମାଆଙ୍କ ପାଇଁ ଗୋଟେ କ'ଣ ନେଇଯିବା, ଦେଖିବା କ'ଣ ଅଛି। ମୋର ବରା 4ଟା ଆଉ ସିଙ୍ଗଡ଼ା 2ଟା। ଏଇଟା ବରା ମସଲା ବରା ଦେଲେ 2ଟା ଦିଅ, ଆଉ ଏଇଠୁ 4ଟା ଦିଅ। ଏଇଠୁ 2ଟା, ଏଇଠୁ 4ଟା। ସିଙ୍ଗଡ଼ା 2ଟା ଆଉ ଚୁପି ବରଂ ଅଛି। କେତେ ହେଲା? କୁକୁଆଇଲା ପଳା। କୁକୁଆଇଲା ପଳା। এটা হচ্ছে মশলা বরা, আলুচপ, সিঙ্গড়া, এটা হচ্ছে পিঠা তরকারি। খা। তক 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 ସେ ଠାକୁର ବାବା, ଠାକୁର ସେଠି। ଚାଲ ସେପଟେ ଯିବା। ଧର। ହଁ ନମ ହଁ ଭେରି ଗୁଡ୍। ଚାଲ।
ची पिठा, ये निमिकी, ये पिठा चलची आ अधा खिया सरलाणी पिठा এটা লাস্ট আও ময়দা মতো ক্লাস করবা ଖାଉଛନ୍ତି ଯାଇକି ଚିକେନ୍ କଷାକୁ ରୁଟି ହଁ ମାମ୍ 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 ମୁଁ ଦେବି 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 ଗରମ ଅଛି ସାରା ଗରମ ଅଛି ଗରମ ଅଛି ଗରମ ଅଛି ଗରମ ଅଛି ଖାଇବା ଖାଇବା ମୁଁ ମଶାରୀ ମୋ ଭାଇ ବେଡ଼ରୁ ଆଣିକି ଲଗେଇ ଦେଇଛି ସାଇରା ଶୋଇବ ବୋଲି ସେ କେମିତି ଖେଳୁଛି ତା ଭିତରେ ଛାଡ଼ିଦେବ ବୋଧେ ଗୋଟେ ଦିନରେ ଦେଖ କେମିତି ଟେକିକି ବାହାରୁଛି ମାନେ ଏତେ ଖେଚଡ଼ ହାଁ କ'ଣ କହିବ ଏ ଛୁଆକୁ କେତେବେଳେ ଆଣିବି ଶୋଇ ସାରିଲା ପରେ